ଆଜି ଆମେ ଚାଲିଲୁ ତାଳଚେର ପାର୍କ ବୁଲିବା ପାଇଁ। ଆମର ଆସିଗଲା ତାଳଚେର ପାର୍କ। ତାଳଚେର ଏଇଟା ଜଗନ୍ନାଥ ପାର୍କ। ତା ଭିତରକୁ ଏଣ୍ଟ୍ରି କରିବା। ଇଏ ଆମର ତାଳଚେର ଜଗନ୍ନାଥ ପାର୍କ। ପାର୍କ ଭିତରୁ ପଶିଲୁ। ଜଗନ୍ନାଥ ପାର୍କ ରାଜବାଟି ପାଖରେ ତାଳଚେରର। ତା ସାମ୍ନାରେ ନଦୀ। ଇଏ ହେଉଛି ପାର୍କଟା। ଆଜି କାଇଁ ବେଶୀ ଲୋକ ବି ନାହାନ୍ତି ପାର୍କରେ। ପାର୍କରେ ଲୋକ ଆସିନାହାନ୍ତି କିନ୍ତୁ ଆସନ୍ତି, ପ୍ରାୟ ମନ ଖୁସି କରିବା ପାଇଁ ଆସୁଛନ୍ତି ବୁଲିବା ପାଇଁ। ଆସ୍ତା କରି ଦେଖିଯିବା ତିନି ମାଙ୍କଡ଼। ତିନି ମାଙ୍କଡ଼ ବସିଛନ୍ତି। ଇଏ ହେଉଛି ଜଗନ୍ନାଥ ପାର୍କ ତାଳଚେରର ରାଜବାଟି ପାଖରେ। ଇଏ ତାଳଚେର ରାଜାଙ୍କ ନଗର ପାଖରେ। ଇଏ ମା ଆଦିଶକ୍ତି। ବେଶୀ ବଡ଼ ନାହିଁ ପାର୍କଟା, ଛୋଟ ପାର୍କଟା। ମହାଦେବ ସିଂ ଇଏ ସବୁ ଦେଖୁଛନ୍ତି ପାର୍କ ତାଳଚେରର। ଛୋଟ ପାର୍କଟା, ବେଶୀ ବଡ଼ ନାହିଁ, ଛୋଟ ଅଛି ପାର୍କଟା। ସେକେଣ୍ଡ ଗେଟ୍ ପାର୍କର।
ସାମ୍ନାରେ ବି ନଦୀ ଅଛି, ଭଲ ପାର୍କଟା ବୁଲିବା ପାଇଁ ଏଠି ଭଲ ଲାଗୁଛି।